ଯେଉଁ କଥା ଆଜି ଧର୍ମେନ୍ଦ୍ର ବାବୁ କହିଲେ ଯେ ଯେତେବେଳେ ଶାନ୍ତି ଫେରିବ ସେତେବେଳେ ବିକାଶ ହେବ। 40 ବର୍ଷ ଧରି ପିପିଲେ ଶାନ୍ତି ଫେରିନି। ଆମେ ମଧ୍ୟ ଦେଖୁଛୁ ଏହି ନିର୍ବାଚନରେ ପୁଣି ରାଜନୈତିକ ଅସହିଷ୍ଣୁତା ଏବଂ ହିଂସା ଇଏ ମଧ୍ୟ ଚରମ ସୀମାକୁ ଗଲାଣି। ଏଠି ମୁହାଁମୁହିଁ ସ୍ଥିତିକୁ ଆସିଛନ୍ତି ବିଜେଡ଼ି ଏବଂ ବିଜେପି। ଆପଣ ଭାବୁଛନ୍ତି ଅବାଧ ମୁକ୍ତ ନିରପେକ୍ଷ ନିର୍ବାଚନ ପିପିଲିରେ ସମ୍ଭବ ହେବ ନା ପୁଣି ଯା ଯେମିତି ହେଉଥିଲା ନିର୍ବାଚନ ଯେଉଁ ଧାରାରେ ସେମିତି ନିର୍ବାଚନ ହେବ, ଏ ଆଶଙ୍କା ଆପଣଙ୍କର ଅଛି କି? ଦେଖନ୍ତୁ, ଲଗାତାର ଭାବେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ପାଖେ ମରଣାତ୍ମକ ଆକ୍ରମଣ ହେଉଛି। ଆମେ ସମସ୍ତେ ଏଇଠି ପଡ଼ିକିରି ରହିବାକୁ ବିରୋଧ କରୁଛୁ, ଏସ୍ପି ଜିଲ୍ଲାପାଳଙ୍କ ଏବଂ ଦୃଷ୍ଟି ଆକର୍ଷଣ କରୁଛୁ ଫ୍ରି ଆଣ୍ଡ ଫେୟାର ନିର୍ବାଚନ ହେବା ପାଇଁ। ପ୍ରକୃତରେ ଭୟ ଭ୍ରାନ୍ତି ବନ୍ଧୁକ ମୁନରେ ଏହି ସମୟରେ ନିର୍ବାଚନ ହେଇପାରିବନି। ଭୋଟର ମନ ବଦଳେଇ ସାରିଲେଣି, ଭୋଟର ଆଉ କାହାକୁ ଡରୁନାହାନ୍ତି। ଆପଣ ଦେଖୁନାହାନ୍ତି କି ଭେଳିକି ପ୍ରଦୀପ ମହାରଥୀ ଆଉ ଯୁଧିଷ୍ଠିର ସାମନ୍ତରାୟ ଯେଉଁମାନେ ଆଖି ତଡ଼ାତଡ଼ି ହେଇ ଜୀବନରେ ମରିଥିଲେ, ଯେଉଁମାନେ 12 ଜଣଙ୍କର ମୃତ୍ୟୁର କାରଣ ଆଜି ଦୁହେଁ ରାଜନୈତିକ ସ୍ୱାର୍ଥ ପାଇଁ ଏକ ହେଇଗଲେ। ତେଣୁ ଲୋକ ବୁଝିଗଲେଣି ଯେ ଆମ ପିଲା ଆମ ପରିବାରର ସୁରକ୍ଷା ଏମାନେ ଚିନ୍ତା କରୁନାହାନ୍ତି, ଏମାନେ ତାଙ୍କ ପରିବାର ରାଜନୀତିରେ ଉତ୍ତରାଧିକାରୀ ମହାରଥୀ ବାବୁଙ୍କର ପୁଅ, ଯୁଧିଷ୍ଠିର ସାମନ୍ତରାୟଙ୍କ ପୁଅ, ଏମାନେ ପିପିଲିକୁ ଭାଗ ବାଣ୍ଟି ନେଇଯାଆନ୍ତୁ, ତା କାରଣରୁ ସେମାନେ ଏକାଠି ହେଇଛନ୍ତି। ଏମାନେ ପିପିଲି ଡେଲାଙ୍ଗବାସୀଙ୍କର ବିକାଶ ପାଇଁକି ଶାନ୍ତି ପାଇଁକି ଏକାଠି ହେଇନାହାନ୍ତି। ତେଣୁ ଲୋକ ବୁଝିଗଲେଣି, କିନ୍ତୁ ବିଜୁ ଜନତା ଦଳ ପ୍ରଶାସନିକ ସାହାଯ୍ୟରେ ପୋଲିସର ମାତ୍ରାଧିକ ବଳ ପ୍ରୟୋଗ କରି ଗୁଣ୍ଡାମାନଙ୍କ ସହାୟରେ ଯେଉଁ ଭୋଟକୁ ଏକତରଫା କରିବାକୁ ଚିନ୍ତା କରୁଛି। ଭାରତୀୟ ଜନତା ପାର୍ଟି ଜନସାଧାରଣଙ୍କ ସାଥିରେ ଅଛି।